ଟିକେ କଥା ହବା। କିଛି ଜଣ କୁହନ୍ତି କି କର୍ମ କଣ? ସପୋଜ ଆମେ ଗୋଟେ ଫଳଟେ ଖାଇଲେ କଣ ହବ? ସେ ଆମ ଦେହକୁ ଯିବ, ତା କାମ ଯେମିତି କରିବା କଥା କରିବ, କିନ୍ତୁ ଆମେ ଜାଣିପାରିବାନି। କରିବ କିନ୍ତୁ ଟିକେ ଡେରି ହବ। ଯଦି ଆମେ ବିଷ ଖାଆନ୍ତି ତ ସିଏ ବି ତା କାମ କରିବ, କିଛି ସମୟ ଭିତରେ ଆମେ ମରିଯିବା। ଠିକ ତ? କର୍ମ ବି ଠିକ ସେମିତି। ଯେତେବେଳେ ଆମେ କିଛି ଭଲ କାମ କରୁନା ତା ଫଳ ଆମକୁ ମିଳେ, କିନ୍ତୁ ଡେରିରେ, ଆଉ ସେଟା ଆମ ଅଜାଣତରେ ଆମେ ଜାଣିପାରୁନା। କିନ୍ତୁ ଯେତେବେଳେ ଆମେ କିଛି ଖରାପ କର୍ମ କରୁନା ତା ଫଳ ବି ଆମକୁ ମିଳେ, କିନ୍ତୁ ସେଟା ଆମେ ଜାଣିପାରୁ, ଅନୁଭବ କରିପାରୁ। ମାତ୍ର କିଛି ଅନୁତାପ କରନ୍ତି, କିଛି ଅନୁତାପ କରନ୍ତିନି। ତ ଏଥିରୁ ଆମେ ଏଇଆ ଜାଣିଲେ କି କର୍ମର ଫଳ ନିହାତି ମିଳେ, ସେ ଭଲ ହଉ କି ଖରାପ। ତେଣୁକରି ଯଦି କର୍ମ କରୁଛନ୍ତି ନା ତା ପୂର୍ବରୁ 10 ଥର ଭାବନ୍ତୁ, ଯେମିତି ପରେ ଅନୁତାପର ଲୁହ ଆପଣଙ୍କ ଆଖିରେ ନଥାଉ, ବରଂ ଖୁସିର ହସ ଆପଣଙ୍କ ଓଠରେ ଥାଉ। ଠିକ ନା? ଯଦି ମୋର କିଛି ବି କଥା ଆପଣଙ୍କୁ ଖରାପ ଲାଗିଥିବ ତ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର। ଆଶା କରୁଛି ଆପଣଙ୍କ ଦିନଟି ବହୁତ ଭଲରେ ଯାଉ।